ବୟସର ଅପରାହ୍ନରେ ବି ହାରିଯାଇ ନାହାନ୍ତି କୋଇଲି ମହାରଣା। କେନ୍ଦ୍ରାପଡ଼ା ପୌର ପରିଷଦ 3 ନମ୍ବର ୱାର୍ଡ ସୁନ୍ଦରାପାଳ ଗ୍ରାମରେ କୋଇଲି ମାଉସୀଙ୍କ ଘର। ପରିବାର କହିଲେ ପୁଅ, ବୋହୂ, ନାତି, ନାତୁଣୀ, ବୋହୂ, ନାତୁଣୀ ଏବଂ ଅଣନାତି ନାତୁଣୀରେ ସୁଖର ସଂସାର। ପୁଅ ରାଜମିସ୍ତ୍ରୀ କାମ କରି ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇଥାନ୍ତି, କିନ୍ତୁ ବୋହୂକୁ କେବେ କୌଣସି ଜିନିଷ ଏବଂ ସେବାରେ ଅବହେଳା କରିନାହାନ୍ତି। କିନ୍ତୁ କୋଇଲି ମାଉସୀ 98 ବର୍ଷ ବୟସରେ ବି ଘରେ ବସିବାକୁ ନାରାଜ। ଦୈନନ୍ଦିନ ନିଜେ ନିଜର ନିତ୍ୟକର୍ମ କରିବା, ଏମିତିକି ରାତି 4ଟାରୁ ଉଠି ଗାଧୋଇ ଘରେ ଠାକୁର ପୂଜା କରି କିଛି ଦୂରରେ ଥିବା ଶିବ ମନ୍ଦିରକୁ ବି ପୂଜା କରିବା ପାଇଁ ଯାଇଥାନ୍ତି। ଏବେ ବି ନିଜର ମୌଳିକ ବୃତ୍ତିକୁ ଆବୋରି ଧରିଛନ୍ତି ମାଉସୀ। ସମୟକୁ ଅପବ୍ୟବହାର ନ କରି ବସି ପଡ଼ନ୍ତି ଅରଟରେ ସୂତା କଟା ବା ବ୍ରତ ତିଆରି କରିବା ପାଇଁ। ତାଙ୍କ ବ୍ରତର ଚାହିଦା କାହିଁ କେତେ କାଳରୁ ରହିଛି। ସୁଦଶା ବ୍ରତ, ମଙ୍ଗଳବାର ବ୍ରତ, ବାହୁଡ଼ା ମଙ୍ଗଳବାର ବ୍ରତ, ତାରିଣୀ ବ୍ରତ ପାଇଁ ଅପେକ୍ଷା କରିଥାନ୍ତି 4 5 ଗାଁର ବ୍ରତଧାରୀମାନେ। ମାଉସୀଙ୍କ ବ୍ରତ ନେଇ ମାଉସୀଙ୍କ ସହିତ ବିଗତ ଦିନରେ ଘଟିଯାଇଥିଲା ଭଲମନ୍ଦ କଥାକୁ ଶୁଣିବା ପାଇଁ ଏମିତି ବାଟରେ ଯାଉଥିବା ସମୟରେ ବାଟୋଇ ବି ମାଉସୀକୁ ଅଟକାଇ କିଛି ଫଟୋ ଉଠାଇବା ସହିତ ସେ ସମୟର ଚଳଣି ଓ ପର୍ବପର୍ବାଣୀ କଥା ପଚାରି ବୁଝିଥାନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ସଦାସର୍ବଦା କୋଇଲି ମାଉସୀଙ୍କ ଉପରେ ଥାଉ। ମାଉସୀ ଏମିତି ଥାନ୍ତୁ, ଆମମାନଙ୍କୁ ବିଗତ ଦିନରେ ଘଟିଯାଇଥିବା ଭଲ ମନ୍ଦ ଉପରେ କିଛି କହୁଥାନ୍ତୁ। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍। କୋଇଲି ସନ୍ତରାପାଳ ବା ମୁଁ ଚଲେଇଛି। ଗାଧୁଆ ପାଧୁଆ ଆଉ ଠାକୁର ଦର୍ଶନ କରିବା, ଆଉ ବ୍ରତ ସମୟରେ ବ୍ରତ ପଇଲେ ଦିଏ, ସବୁ ଗାଁରେ ବୁଲିକିରି ତ ବାହୁଡ଼ା ବ୍ରତ, ଅନ୍ତ ବ୍ରତ, ସାବିତ୍ରୀ ବ୍ରତ, ତା ସାଙ୍ଗେ ଗୁରେଇକି ରଙ୍ଗେ ସେଟା ଗୁରେଇକିରି ବ୍ରତ ବଳେ ଗୋଡ଼ରେ ଦେଇକିରି। ଆଉ ପୁଅ, ବୋହୂ, ନାତୁଣୀ, ବୋହୂ, ନାତି, ନାତୁଣୀ, ନାତି ନାତୁଣୀ ସମସ୍ତେ ଅଛନ୍ତି। ମୋ ନାଁ ଗୌରାଙ୍ଗ ମହାରଣା, ଦର 3 ନମ୍ବର ୱାର୍ଡ଼ର ବାସିନ୍ଦା, ସୁନ୍ଦରାପାଳ ମୌଜା। ନିଜ ମୌଳିକ ସଂସ୍ଥା, ନିଜ ନିତ୍ୟକର୍ମ ସବୁ ବଜାଇ ରଖିଛନ୍ତି। ନିତ୍ୟକର୍ମ ଘରୁ ଉଠି 7ଟା ବେଳେ ଗାଧୁଆ ପାଧୁଆ ନିତ୍ୟକର୍ମ ସାରି ଫୁଲ ତୋଳିବା କତୁରୁ ଠାକୁର ଦର୍ଶନ କତୁରୁ ଶିବ ମନ୍ଦିର ଏଠି 100 ମିଟର ଦୂରରେ ସେ ଶିବ ମନ୍ଦିରଟି, ସେଠି ଫୁଲ ଫୁଲ ଦେବା, ଦର୍ଶନ କରିବା। ସେ ସକାଳୁ ଉଠି ସେ ସବୁ ତାଙ୍କର ନିତ୍ୟକର୍ମ କରନ୍ତି। ନିତ୍ୟକର୍ମ ତାଙ୍କର ଏ ସରିଲା ପରେ ଯେଉଁ ପର୍ବପର୍ବାଣୀ ଭଲ ମନ୍ଦ ବ୍ରତ ଫର୍ତ, ଯେଉଁ ଆମର ସବୁ ସୁଦଶା ବ୍ରତ, ବାହୁଡ଼ା ବ୍ରତ, ସାବିତ୍ରୀ ବ୍ରତ, ଏମାନେ ସବୁ ଲୋକ ଚାହିଁ ବସିଛନ୍ତି। ଏମାନେ ଅରଟରେ ସୂତା କାଟି ଆଉ ତା'ର ସୂତା ବଳିକିରି ବ୍ରତ କରି ଘରେ ଘରେ ନେଇକି ଦିଅନ୍ତି। ସେ ଲୋକମାନେ ତାଙ୍କୁ ଚାହିଁ ବସିଛନ୍ତି, ବୁଢ଼ୀ ଆସିଲେ ଆମର ବ୍ରତ ଦେଲେ ଆମେ ଓଷା କରିବୁ। ଏମିତି ବହୁତ ଦିନ ହେଲାଣି ସେ ନାଗିଛି। ଆମେ ଯେତେ ମନା କରୁଛୁ, ନା ମୋତେ ଅନସା କରିଛନ୍ତି, ଆଉ ମୁଁ ନଗଲେ ସେମାନେ ଓଷା କରିବେନି। ସିଏ ଆଉ ମନ ଦୁଃଖ କରୁଛନ୍ତି, ଆଉ ବାରମ୍ବାର ଫୋନ୍ କରୁଛନ୍ତି, ଆଉ ମୋତେ ଯାଇକି ଲୋକଙ୍କ ହାତରେ ଖବର ଦେଉଛନ୍ତି, ତୁମେ ଆସି ଆମକୁ ବ୍ରତ ଦିଅ। ସିଏ 3 ଖଣ୍ଡି ମୌଜାର ଲୋକଙ୍କୁ ସେ ବାଡ଼ି ଧରି ଯିବା ଆସିବା ତାଙ୍କର କରିକିରି ବ୍ରତ ଦେଉଛନ୍ତି। ବୋଉ ଆମର ଯେଉଁଠି ଯାଇଥିବ ବ୍ରତ ଭିକ୍ଷାକୁ, ତାଙ୍କୁ ଆମେ ଅପେକ୍ଷା କରିଥିବୁ। ଆମେ ତାଙ୍କ ପ୍ରତି ବହୁତ ଶ୍ରଦ୍ଧା ସହାନୁଭୂତି ଥାଏ। ସିଏ ନ ଆସିବା ଯାକେ ଆମେ କେହି ମନ ଦୁଃଖ ସବୁବେଳେ ରହେ। ଆମେ ଯାଇକି ତାଙ୍କ କତରୁ ଯାଇକି ଅଧ ବାଟରୁ ଘିତିକି ଆସୁ। ଆଉ ସିଏ ବି ଆମ ଉପରେ ଭଲ ପାଆନ୍ତି, ଆମେ ବି ତାଙ୍କୁ ବହୁତ ଭଲ ପାଉ। ଧିଅ ପା ଭଲ ମନ୍ଦ ହେଲେ ଆମ ଖାଇବା ପିଇବା ସବୁ ବନ୍ଦ ହେଇ, କିନ୍ତୁ ଔଷଧ ପାଣି ଭଲ ମନ୍ଦ ସେବା ଶୁଶ୍ରୂଷା କରନ୍ତି। ଆଉ ସିଏ ବି ଆମର ସମସ୍ତ ପରିବାରକୁ ଭଲ ପାଆନ୍ତି। ମୁଁ ବି ଭାଇ ଆଇଲିଣି ବି 40 ବର୍ଷ ହେଲା, 65 70 ଭଳିଆ। 700କୁ ହେଲାଣି ଆସିକିରି 90 ଆଉ 100 ପାଖାପାଖି। ସୁଦଶା ବ୍ରତ, ବାହୁଡ଼ା ମଙ୍ଗଳବାର, ଦୁର୍ଗା ଅଷ୍ଟମୀ ବ୍ରତ, ତାରିଣୀ ବ୍ରତ, ସବୁ ଯାଇ ବୁଲିବାଲି ବ୍ରତ ଦିଅନ୍ତି। ବହୁତ ଜାଗା ଯାଆନ୍ତି, ବହୁତ ଦୂର ବି ଯାଉଛନ୍ତି। ଯେତେ ମନା କଲେ ବି ମାନୁନାହାନ୍ତି, ସେଇ ବାଡ଼ିଟି ଧରି ସେମିତି ଯାଉଛନ୍ତି। ବାଟ ସାରା ଲୋକ ଦେଖିକି ତାଙ୍କୁ ବି ଫଟୋ ଫଟୋ ଉଠେଇ ନେଉଛନ୍ତି। ଘରେ କହିଲେ ମାନୁନାହାନ୍ତି। ଆମେ ଯେମିତି ତାଙ୍କୁ, ସିଏ ଆମକୁ ଶ୍ରଦ୍ଧା କରୁଛନ୍ତି, ଆମେ ସେମିତି ଶ୍ରଦ୍ଧା କରୁଛୁ। ଆଉ ଆଉ ତାର ଠାକୁର କାମ ଉପରେ ଭାରି ଭକ୍ତି। ଆଉ ତ ଦୂର ଦୂର ଯାଇପାରିବନି, ଏଇଠି ଆମର ଗୋଟିଏ ଶିବ ମନ୍ଦିର ଅଛି। ସକାଳ ସଞ୍ଜ ଦର୍ଶନ, ତାଙ୍କ ଦାଣ୍ଡ ପହଁରିବା, ତାଙ୍କ କାମ ଯାଇକି ବି ତାକୁ କରନ୍ତି।